ମାନସିକ ନାହିଁ ବୋଲି ଓହ୍ଲାନି, ମାନସିକ ଥିଲେ ହିଁ ଖାଲି ପୂଜା କରା ହବ ଓହ୍ଲେଇକିରି। ସେ ସିଷ୍ଟର ନାହିଁ, ମାନସିକ ଥିଲେ ଏବେ ମିଟିଂରେ ପାସ୍ ହେଇଛି ଆଉ। ନାଚ ସେ ଦଉନି ଦଉନି ଯେ 30 ବର୍ଷ 40 ବର୍ଷ ହେଲା ଆମେ ଦେଖୁଛୁ। ଏବେ ଯଦି ପାସ୍ ହେଲା ଆମେ କହିଦେବୁ ଗୋଟେ ନାନୀ ଯେତିକି ଦିନ ହେଇଥିଲା ଏବେ ଆମର କମିଟି ପାସ୍ କରୁଛୁ, କହିଦେବାକୁ ପଡିବ ନା ତାକୁ ଇଚ୍ଛା ହେଲେ କରିବେ ନହେଲେ ନାହିଁ। ଠାକୁର ଭଳିଆ ବ୍ୟବହାର କରିବାର ଅଛି, ଯଦି ଦୁନିଆରେ କ୍ଷୀର ମିଳି ନେଇଥିଲା ଆଇଲା କୁ ତେଣୁକରି ପାଞ୍ଚ ଠାକୁର ପାଇଁ ଏଠି ଦାଦୁ ଚାଉଳ ଥୁଆ ହେଇଛି, ଉଆ ଚାଉଳ ଥୁଆ ହେଇଛି, ଇଏ କରାହେଇଛି, ଯାହା ଇଏ କାମ କର ଏଠି ଯାହା ମେଲାଣି ହେଲେ ସାଙ୍ଗରେ ଥୁଆ ହେଇଛି ଫଟାଫଟ, ଯାହାର କାମ କଲା ତା ମେଲାଣି ଗଲା, ଯାହାର କାମ କଲା ତା ମେଲାଣି କକେଇ। ତମେ କହିଥିଲ ପରା ମତେ ବନ୍ଧ ନେପ ନାଟକ କରିବ ବୋଲି, ନାଟକୀୟ ମେ ହେଲାନି ନାଟକ।
ବନ୍ଧ ତମ ଗାଁରେ ମତେ କିଏ ଦେଇଥିଲେ କି ମାଇକିନା ଗ୍ରୁପ ରେ ମୋ ନାଁରେ ରୁହ ବାପା ମୁଁ କହୁଛି ପୁରୁଣା ଯେମିତି ନିୟମ ଅଛି ସେମିତି କଥା ହଉ ନା ତମ କହିବା ଏବେ ରଖା ହଉନି ହେଲେ ସେଟା କେମିତି ହେଇଯିବ କି ଯୋଉଟା ପୁରୁଣା କାଳ ଯୋଉଟା ନିୟମ ଅଛି ସେଟା ହଉ ନା ତମ କହିବା ଟିକେ ହଜାରେ କାର ଗଲା କଥା ନାହିଁ ମୁଁ ଖାଇ ଦଉଥିଲି ଯଦି ତମେ ଏବେ ଖାଉଛ ନା ନାହିଁ ଏବେ ସମସ୍ତେ ଖାଉଛନ୍ତି ଗାଁ ଯଦି ଖାଉଛି ଆଗରୁ ଯେମିତି ପୂଜା ହଉଥିଲା ଏବେ ସିନ୍ ପୂଜା ହଉଛି ନାଇଁ ନାଇଁ ଆଗରୁ ଯେମିତି ଯାହା ନିୟମଟା ଥିଲା ନା ତମେ ବନ୍ଧ କଥାରେ ଛାଡ଼ିଦ ଏଇଟା କିନ୍ତୁ ତମେ ଆଜ୍ଞା।